ତୁ ରହିଛି ତେଣୁ ଆମେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ ଯେ କିଭଳି ଭାବରେ ଗୋଟେ ଜନ୍ତୁକୁ ଠାବ କରିବା ପାଇଁ ଯେଉଁ ବାଘ କଥା କୁହାଯାଉଥିଲା ଏପଟେ ଟକ୍ ମାର୍କକୁ ଜଣାପଡ଼ିଛି ତାହା ବିଲୁଆ ବୋଲି ଦୁଇ ସଂକ୍ରାନ୍ତରେ ବନ ବିଭାଗ ପୁରା ଛାନଭିନ କରିଛି ତାର ଯେହେତୁ ପାଦ ଚିହ୍ନ ଅଛି ପାଦ ଚିହ୍ନଟା ଆମେ ଦେଖୁଛୁ ଯେ ସେଟା ବିଲୁଆର ପାଦ ଚିହ୍ନ ହେଲାଣି ଆମେ 10:30 ବେଳୁ ଆରମ୍ଭ କରୁଛୁ ଆମ ପ୍ରଦେଶ ବର୍ତ୍ତମାନ ସୁଦ୍ଧା ଚାଲିଛି ଏବଂ ରାତି ବି ଚାଲିଛି ରାତି ସାର୍ ଆଜ୍ଞା ଆସନ୍ତୁ